ଭାଇମାନେ, ରାମ ରାମ। ଆପଣମାନେ ଏ ଭିଡ଼ିଓଟି ଦେଖିପାରୁଥିବେ ଯେ ବୁଢ଼ା ମଉସାଙ୍କୁ ଦି ପୁଅ ତାଙ୍କର ଅଧା ରାସ୍ତାରେ ଛାଡ଼ି ଚାଲି ଯାଇଛନ୍ତି। ଆଉ କିଛି ଲୋକ ଦେଖିବାରୁ ଯେଉଁମାନେ ବୃଦ୍ଧାଶ୍ରମ ଚଲାଉଛନ୍ତି, ତାଙ୍କୁ ଫୋନ୍ କଲେ। ଫୋନ୍ କଲେ ସେମାନେ, ସେ ଭାଇମାନେ ଆସିଲେ। ଆସିଲା ପରେ ସେ ମଉସାଙ୍କୁ ପଚରା ହେଲା, କ'ଣ ହେଇଛି? ମଉସା କହିଲେ, ମୋର ଦି ପୁଅ ସମସ୍ତେ ଡିଗ୍ରୀ ପାଇଛନ୍ତି, ସମସ୍ତେ ପଇସା ଇନକମ୍ ଭଲ କରୁଛନ୍ତି, ଆଉ ଅଧା ବାଟରେ ମୋତେ ଛାଡ଼ି ଚାଲି ଯାଇଛନ୍ତି। ମୋ ମୁଣ୍ଡ କାମ କରୁନି। ଆପଣମାନେ ଭାବନ୍ତୁ, କେତେ ଦୁଃଖର ବିଷୟ। ଗୋଟେ ବୁଢ଼ା ମଉସାକୁ, ମାନେ ବୁଢ଼ ବାପାକୁ ମାନେ ଅଧା ବାଟରେ ଛାଡ଼ି ଚାଲି ଯାଇଛନ୍ତି। ଆରେ, ସେ ଡିଗ୍ରୀର କ'ଣ ଲାଭ? ସେ ଡିଗ୍ରୀ କିଏ ଦେଇଛି ତୁମମାନଙ୍କୁ? ସେଇ ବାପା ଦେଇଛି। ଏତେ ଯୋଉ ଟଙ୍କା ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛ, କିଏ କରେଇଛି? ସେଇ ବାପା କରେଇଛି। ଆଜି ବାପାକୁ ଛାଡ଼ି ଚାଲି ଯାଇଛନ୍ତି। ସେମିତି ଦିନେ ଆପଣଙ୍କର ଅବସ୍ଥା ବି ହବ। ଆଉ ଉପରବାଲା ସବୁ ଦେଖୁଛି, ତାର ହିସାବ ଟିକେ ଅଲଗା। ଆଉ ସିଏ ଯୋଉ ହିସାବ କରିବନି, ସେଥିରେ ଆପଣମାନେ କେବେ କ୍ଷମା ପାଇବେନି। ଆପଣଙ୍କ ପୁଅ ଝିଅ ବି ଏଇ ଟାଇପର କରିବେ। ଆପଣ ତ ରାସ୍ତାରେ ଛାଡ଼ି ଯାଇଛନ୍ତି, ସେମାନେ ଆପଣଙ୍କୁ ମାନେ ଅଳିଆ ଗଦାରେ ଆଉ ଯୋଉ ନାଳରେ ପାଣି ଯାଉନି ତ, ସେଇ ଭିତରେ ଆପଣଙ୍କୁ ପୁରେଇକି ମାରିବେ। ଏଇଟା ମନେ ରଖନ୍ତୁ। ଆଉ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ। ସେମାନଙ୍କ ବି ପାଖରେ ଭିଡ଼ିଓଟି ପହଞ୍ଚିବା ଦରକାର। ଆଉ ଯେତେ ଇଚ୍ଛା ଏତେ କମେଣ୍ଟ ବକ୍ସରେ ତାଙ୍କ ପାଇଁ ଗାଳି କରନ୍ତୁ। ଆଉ ବୁଢା ମଉସାଙ୍କ ପାଇଁ ଗୋଟେ ଲାଇକ୍ କରିବେ। ଜୟ ଜଗନ୍ନାଥ।